ଦୁଇ ଦିନ ତଳେ ଅନୁଗୁଳରେ ଫାଶରେ ପଡ଼ି ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ତାମାରା ବନାଞ୍ଚଳରେ ଖେସାରା ଜଙ୍ଗଲରେ ଏକ କଲରାପତରିଆର ମୃତ୍ୟୁ ହୋଇଛି। ବିଶେଷ କ୍ରିୟା ଯୋଗୁଁ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା କୁହାଯାଉଛି। କିଛି ଦିନ ହେଲା ଏହି ବାଘୁଣୀ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଏକ ବଳଦକୁ ମାରିଥିଲା। ଉତ୍ତ୍ୟକ୍ତ ଲୋକ ମୃତ ବଳଦ ଶରୀରରେ ବିଷ ପ୍ରୟୋଗ କରିଥିଲେ। ବାଘୁଣୀ ଏହି ବିଷାକ୍ତ ବଳକୁ ଖାଇବା ପରେ ତାର ମୃତ୍ୟୁ ହୋଇଥିବା ସନ୍ଦେହ ମଧ୍ୟ କରାଯାଉଛି। ବନ ବିଭାଗର ବାଘର ବ୍ୟବଚ୍ଛେଦ କରିବା ସହ ଅଟକ ରଖିବା ନୂଆସ ଖେସୁରୀକୁ ଚାଳନା କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡା ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ବେଲଘର ରେଞ୍ଜ ଝିରିପାଣି କର୍ଜଣ୍ଡି ଜଙ୍ଗଲରେ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଦନ୍ତା ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। କିଭଳି ହାତୀର ମୃତ୍ୟୁ ହେଲା ତାହା ଜଣାପଡିନଥିବା ବେଳେ ଅତ୍ୟଧିକ ଶୀତ ଯୋଗୁଁ ହାତୀଟି ପ୍ରାଣ ହୋଇଥିବା ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଦୁନିଆ।